गुड मॉर्निंग फ्रेश फ्रेश मॉर्निंग रे माधुरी आपन समस्तंकु वेलकम करूची आमर एंटरटेनिंग शो स्टार्टअप को। वेल फ्रेंड्स, आज एपिसोड रे आम सह जणे नुहे दुई दुई जण अतिथि अच्छा, जणे एक्टर होता बेले आउ जणे डायरेक्टर। तो ये कही रखी निकट में ओटीटी प्लाटफर्म रिलीज होती ओडिया फिल्म 4 एवं फिल्म 4 को दर्शक काफी पसंद करुछंती आ मिलुछे ढेर सारा भल पाइबा भल रेस्पन्स मिले। तो नुआ ट्रेंड सेट करुछे फिल्म 4 आ 4 निर्देशना देखते अभिषेक स्वईं से पर फिल्म चरित्र को नहीं चर्चा रे वर्तमान सत्यरंजन साहू निजर दमदार अभिनय जादू देखाई। सो चलो भेटा आउटा जीवन रिछ अकुहा कथ आज अतिथि अभिनेता सत्यरंजन और डायरेक्टर अभिषेक स्वईं। गुड मॉर्निंग, हार्डली वेलकम टू आवर शो। प्रथम तो कमी अच्छे बोलो। ओके, आलोचना आगे जारी रहा कि दर्शक बंधु मुझे ये कही रखी उभय कथा चाहते तेज आप कल करूँ आम फोन नंबर टी हूँ 8763274894 आउ गोटे नंबर कही रखुच्छे 0674681817 ये दुईट नंबर आपने कल करें सीधा सड़क कथे कथा आलोचना तो आगे जारी रु फोर फिल्म टी कौन टी झलक देखीदे जंगल विभिन्न प्रकार जंतु रुहत हिंस्र जंतु निज शिकार देखिले हाथ छड़ा करिबे नि रक्ताक्त कर देबे। ही इज नॉट अ नॉर्मल पर्सन। गोटे चित्र मनुष्य को एते पागल करि पारे। निरामिषाशी प्राणी सब बेले शिकार पलटे जीवा भय रे बंचन। तो ये थिला फिल्म रो टिके झलक, किंतु हमें पूरा आलोचना करबा फिल्म रो केमिति कोन शूटिंग थिला पूरा फिल्म टि केमिति कोन थिला। तो प्रथमे आपन ठो जानिया को चाहिबो फिल्म बिषय आपन कोन कहबे। मु बॉम्बे रे काम करे, मैक्सिमम हिंदी सिनेमा काम करछ। तो मु चाहुतली जे अदर लैंग्वेज इन बंगाली देन असमीज देन बिहारी इवन साउथ रे ट्राई करछ करिया करिज भी किछ इवन फिल्म नेशनल अवार्ड मके मिलिछ बंगाली फिल्म वाली फिल्म। तो मु चाहुतली जे ओडिसा रे काम करे। ओके, किछ टाइम ओडिया सिनेमा करियो जोटी कि एटलीस्ट हमें से गुटे स्टैंडर्ड सेट करबे परफॉर्मेंस रे। तो मु खोजुतली जने माने के अछि जे मु काम करि परि। ओके, देन मु अभिषेक रे टच रे आसीली आम अलरेडी किसी प्लान करूँ हो पार्लानी जोटा कि गोटे होता रहीगला एमती है चतुर्थ प्रोजेक्ट 4 मिनिट्स है बहुत भल एक्सपीरियंस आज ए यूथ आज गोटे दरकार आवश्यक गोटे एक्सप्लोर करने गोटे जो सिस्टमटा गोटे प्रोसेस अच्छी मैंने राइट वे आम जाऊँ मत लगुच बहुत भल था मोर एक्सपीरियंस शूटिंग एंड पोस्ट सहित। ओके, आपके फिल्म 4 फोर आज जिते स्टार्ट होता एज अ सर्ट फिल्म आम प्लान होता गोटे आउनेक्ट सहित जिते प्लानिंग डिस्कशन प्राइमरी लेवल थिला एमती जस्ट रैंडम थ्रिलर आइडियाज को आम जी अच्छा प्रड्यूसर ओनर आउनेक्ट सी हटात किना ये आगंतुकर आइडियाटा भल लगे जोटा कि फास्ट चैप्टर अच्छे 4 र। तो आम या प्रोसीड कलु जितेबले आम यू गोटे खंडपड़ा गोटे जंगलटे अच्छे सेपटे डमडमाणी सैड्रे सेपट सैड्रे आम सुट करूँ। तो आम प्रपर्ली प्रोसेस रे फर्स्ट टाइम रही गोटे क्यारेक्टर स्केच डिस्कशन रेकी वगैरह करके प्रोसेस रे लुना चल बहुत दिन प्राक्टिस ये करवा लुक्स भी काम करते से बहुत दिन चुट्टी फुटी बढ़े नॉट इवन दिस क्यारेक्टर आम सब क्यारेक्टर पर किसी ना कि एक्सपेरिमेंट और प्रोसेस देकी सब डिपार्टमेंट प्रोसेस देकी फिल्म बनईचु। फाइनाली गोटे फिल्म कम्प्लीट है आम आउ फिल्म तरह आड कलु सेम थ्रिलर जोनर कम्प्लीटली 4 पैकेज जो आसला फाइनाली लोक बहुत पसंद आसुच्छे। ओके, दर्शक मतलब काफी भल पाइबा देखते जो दर्शक आम सहित जोड़े सारे किए कौते क्योंठ कौते आपर परिचय दिखते हैं सीधा सड़क कथ बोलते आज्ञा आप स्वागत कर आज्ञा आपन को नमस्कार करू छी कथा हो तो हेलो आज्ञा आपन हम को सुनी परछंती आज्ञा आपन को स्वागत करू छी अर्गस न्यूज को कथा हो तो आज अछंती अभिषेक सही अछंती एवं सत्यरंजन साहू अछंती जे कि अभिनेता एवं जे कि निर्देशक फॉर्म फिल्म जदी आपन देखितबे तबे बोधय आपन जानि परथे। हेलो आपन हम को सुनी परछंती
ଆଜ୍ଞା କଥା ହୁଅନ୍ତୁ। ମୁଁ ସନତ କୁମାର ସାହୁ କହୁଥିଲି ଭଦ୍ରକରୁ। ଆଜ୍ଞା କୁହନ୍ତୁ। ସତ୍ୟରଞ୍ଜନ ସାହୁଙ୍କ ମାନେ ନିଜ ଗାଁରୁ। ଆଜ୍ଞା ଗାଁ ନାଁ ହେଲା ଦରଙ୍ଗା। କଣ କୁହ କିଛି ପ୍ରଶ୍ନ ଅଛି? ପ୍ରଶ୍ନ ପଚାରିବି। ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ଯିଏକି ଆପଣଙ୍କ ଗାଁରୁ ମଧ୍ୟ ଭଲ ପାଇବା ମିଳୁଛି, ଯେମିତିକି ଆପଣ କହିଲେ ବଲିଉଡ଼ରେ କାମ କରୁଥିଲେ, କିନ୍ତୁ ଓଡ଼ିଆ ପ୍ରତି କାହିଁକି ଆପଣ ପୁଣି ଥରେ, ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ରେ ଆପଣଙ୍କୁ ସେମିତି ସ୍ୱାଦ ଚାଖିବାକୁ ଭଲ ଲାଗେ ନା, ଯେହେତୁ ଆପଣ ଓଡ଼ିଶାବାସୀ, ଓଡ଼ିଶାକୁ ଆସିବାର ଅଛି, ନା କାହିଁକି ଆପଣ ଯେହେତୁ ବଲିଉଡ଼ରେ କାମ କରୁଛନ୍ତି? ବହୁତ କରଜ ଅଛି ମୋର ଏ ମାଟି ମା ପ୍ରତି, ଆଉ ଓଡ଼ିଆ ଲାଙ୍ଗୁଏଜ୍ ପ୍ରତି, ଓଡ଼ିଆ ଭାଷା ପ୍ରତି। ଛୋଟବେଳୁ ଯାହା ବି ବନିଛି, ଯାହା ବି କରୁଛି, ସେ ଛୋଟବେଳର ରେଡ଼ିଓ ନାଟକ ଶୁଣିଥିବା କି 80s, 70s, 60s ସିନେମା ଦେଖିକି ମଣିଷ, ବାବି ସାମୁଏଲ ସାହୁ ବାବିଠୁ ଆରମ୍ଭ କରିକି ଅକ୍ଷୟ ମହାନ୍ତିଙ୍କ ଶିବ ଦିବ୍ୟାଙ୍କ ତ୍ରିପାଠୀ, ରାମଚନ୍ଦ୍ର ପ୍ରତିହାରୀ, ଯେଉଁମାନେ ମୁଁ ଦେଖି ଛୋଟବେଳେ, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଆସୁଥିଲା, ପରେ ଅବସ୍ଥାରେ ବନ୍ଦ ହୋଇଗଲା, ମତଲବ ଯେ ତା ପର ପରେ ଜେନେରେସନ୍ ସେଇଟାକୁ ବୁଝିପାରିଲେନି, ଅଭିନୟର ଷ୍ଟାଣ୍ଡାର୍ଡ଼ଟା ଆଉ ସେଟ୍ ହୋଇପାରିଲେନି। କାରଣ କ'ଣ? ଗୁଡ଼ାଏ କାରଣ ତାର ଅଛି। ତ ମୋତେ ଲାଗିଲା ଯେ ବାହାରେ କରିବା ଠିକ୍ ଅଛି, ଓକେ ବାହାରେ ମୁଁ କାଲି ଯଦି ଆମେରିକାରେ, ହଲିଉଡ଼ରେ, ଇଣ୍ଟରନ୍ୟାସନାଲ୍ କି ୟୁରୋପରେ କାମ କରେ, ଓକେ ମୁଁ କରୁଛି, ବଟ୍ ମୁଁ ଘର ପାଇଁ କ'ଣ କରୁଛି? ଆଇ ହାଭ୍ ଟୁ କ୍ଲିନ୍ ଆଣ୍ଡ ଡିଜାଇନ୍ ମାଇ ହୋମ୍ ଫର୍ଷ୍ଟ। ତେଣୁ ମୁଁ ଚାହୁଁଛି ସେଇ ଧରଣର ପର୍ଫର୍ମାନ୍ସ, ସେଇ ଧରଣର ଷ୍ଟାଣ୍ଡାର୍ଡ଼ ସେଟ୍ ହଉ, ଯେଉଁଟାକି ବାହାର, ଇଭେନ୍ ଓଡ଼ିଶା ବାହାର ଲୋକ ଦେଖନ୍ତୁ ପର୍ଫର୍ମାନ୍ସ, ଡ୍ରାମା, ସିନେମା, ମାନେ ଗୋଟେ କଲଚର୍ ଟେକ୍ସଚର୍ ବାହାରେ ବି ଲୋକ ଦେଖନ୍ତୁ, ଫରେନ୍ରେ ଲୋକ ଦେଖନ୍ତୁ, ଇଭିନ୍ ଫରେନ୍ରେ ବହୁତ, ଆମର ଗୋଟେ କେତେଟା ଫ୍ରେଣ୍ଡ ଅଛନ୍ତି ଫ୍ରାନ୍ସରେ, କ୍ୟାନ୍ରେ, ସେମାନେ ଦେଖିଲେ ଫୋର୍, ଦେ ଲଭ୍ଡ ଇଟ୍ ଲିଟରାଲି। ମାନେ ଯେଉଁମାନେ କି ଗ୍ଲୋବାଲ୍ ଅଡ଼ିଏନ୍ସ, ଯେଉଁମାନେ ଟେଷ୍ଟ କ୍ୟାନ୍, ମାନେ ଦ ମଦର୍ ଅଫ୍, ମାନେ ସିନେମାର ମା କୁହାଯିବ ଗୋଟାକୁ, ସେ ଜାଗାଟାକୁ, ତ ସେମାନେ ଦେଖିକି ଲଭ୍ ଲଭ୍ ଦ ଫିଲ୍ମ ଫୋର୍, କଲଚର୍ ଦେଖିଲେ, ସେ ଗୀତ ଶୁଣିକି ସେମାନେ, ଆରେ ଗୋଟେ ଅଲଗା ଲାଗୁଛି, ଗୋଟେ ସମଥିଙ୍ଗ ଡିଫରେଣ୍ଟ। ଆମ ମଲୟାଲମରେ କି ବେଙ୍ଗଲୀରେ କାମ ହେଉଛି, ବହୁତ ଭଲ କାମ ହେଉଛି, ଆମେ କ'ଣ ପାଇଁ ସେ ଷ୍ଟାଣ୍ଡାର୍ଡ଼ରେ କାମ କରିପାରିବା? ତ ମୋର ରେସ୍ପନ୍ସିବିଲିଟି, ଆମମାନଙ୍କ ରେସ୍ପନ୍ସିବିଲିଟି ଟୁ ମେକ୍ ଇଟ୍। ଓକେ, ଆଲୋଚନା କରିବା, ଯେହେତୁ ଓଡ଼ିଆ ଫିଲ୍ମ କେଉଁଠି ନା କେଉଁଠି ଆଜି ବି ପଛରେ ଅଛି, ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଆଲୋଚନା କରିବା, କିନ୍ତୁ ଆପଣଙ୍କ ପାଖକୁ ଯିବେ ଡିରେକ୍ଟର, ଇଏ ଗୋଟେ ଡିଫରେଣ୍ଟ ଚିନ୍ତାଧାରା, କାହିଁକି ଏ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ଆସିଲା? ଡିରେକ୍ଟର ଆକ୍ଚୁଆଲି ମୁଁ ଛୋଟବେଳୁ ପୁରା ମାନେ ଫିଲ୍ମ ଆଡିକ୍ଟ, ମୁଁ ବହୁତ ଫିଲ୍ମ ଦେଖେ, ଯେତେବେଳେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ିଥିଲି ସେବେଠୁ ମୁଁ ବହୁତ ଗୁଡ଼ିଏ ସିନେମା ଦେଖେ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସିନେମା ଦେଖେ, ବଟ୍ କେବେ ଭାବିନଥିଲି ଫିଲ୍ମ କେବେ ପଛରେ, ପରଦା ପଛରେ କ'ଣ ଚାଲିଛି କେବେ ମାଇଣ୍ଡକୁ ଆସିନଥିଲା। ବଟ୍ ହଠାତ୍ କିନା ଗୋଟେ ଟାଇମ୍, ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପଢ଼ୁଥିଲି, ମୋ ମାଇଣ୍ଡକୁ ଗୋଟେ ଫିଲ୍ମଟେ ଦେଖିଲି, ଉଡ଼ାନ୍ ବୋଲି ଗୋଟେ ଫିଲ୍ମଟେ, ବିକ୍ରମାଦିତ୍ୟ ମୋଟୱାନୀଙ୍କର ଫିଲ୍ମଟେ, ବହୁତ ଲୋ ବଜେଟ୍ର ଫିଲ୍ମଟେ ଥିଲା, ବହୁତ ରିଅଲିଷ୍ଟିକ, ବହୁତ ଡିଫରେଣ୍ଟ ଲାଗିଲା ସେ ଫିଲ୍ମଟା, ଗୋଟେ ଇମ୍ପାକ୍ଟ ଛାଡ଼ିଲା ଭଳିଆ ଗୋଟେ କିଛି ଗୋଟେ କ୍ରିଏଟ୍ କଲା ମୋ ଭିତରେ। ମୋତେ ଲାଗିଲା ଯେଟା ଏମିତି କ'ଣ ପାଇଁ ମାନେ ଇମ୍ପାକ୍ଟଟା କାହିଁ ପକେଇଲେ, ଏତେ ଫିଲ୍ମ ଦେଖିଛି ତ ଏଇଟା ଏତେ ଟଚ୍ କାହିଁ କଲା, ମୋ ଭିତର ଜିନିଷ ଗୁଡ଼ା ଏମାନେ କେମିତି ଜାଣିଲେ, ଯିଏ ଲେଖିଛନ୍ତି ଯିଏ ବନେଇଛନ୍ତି ଏମାନେ କେମିତି ଜାଣିଲେ, ତ ସମ୍ଭାବ ସେଇ କ୍ୟାରେକ୍ଟରଟା ମୋ ଭିତରେ ବି ବହୁତ ଗୁଡ଼ିଏ ଜିନିଷ ସିମିଲାରିଟି ତା ଭିତରେ ଆସୁଥିଲା ସେ ଯେଉଁ ଫିଲ୍ମର ପ୍ରୋଟାଗନିଷ୍ଟ ସହିତ। ତ ମୁଁ ଯେତେବେଳେ ସର୍ଚ୍ଚ କଲି, ଜାଣିବାକୁ ପାଇଲି ବିକ୍ରମାଦିତ୍ୟ ମୋଟୱାନୀ, ଫ୍ୟାଣ୍ଟମ୍ ଫିଲ୍ମସ, ଅନୁରାଗ କଶ୍ୟପ, ଫାଷ୍ଟ ସେଇଠୁ ମୁଁ ଫିଲ୍ମ ମେକିଂ ପରଦା ପଛର ଏଇମାନଙ୍କୁ ଏକ୍ସପ୍ଲୋର୍ କରିଥିଲି। ଦେନ୍ ସେମାନଙ୍କର ଅଲଗା ସବୁ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ତାପରେ ମୁଁ ସେ ଯେଉଁ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା, ଥ୍ରୀଲର, ଗୋଟେ ଅଲଗା ଦୁନିଆ ଯେଉଁ ଅଛି ଫିଲ୍ମ ମେକିଂର, ସେଇଟା ଏକ୍ସପ୍ଲୋର୍ କଲି ଧୀରେ ଧୀରେ। ସେଉଠୁ ସେମାନଙ୍କ ରେଫରେନ୍ସ ଯେଉଁ ସବୁ ସିନେମା ଅଛି, ଇଟାଲିଆନ୍ ସିନେମା, ଫ୍ରାନ୍ସ ସିନେମା, ବହୁତ ବଡ଼ ବଡ଼ ଫିଲ୍ମ ମେକର୍ ଯେମିତି ଟାରେଣ୍ଟିନୋ, ମାର୍ଟିନ୍ ସ୍କର୍ସେସି, ସେମାନଙ୍କ ଫିଲ୍ମ ଯେତେବେଳେ ଦେଖିବା ଷ୍ଟାର୍ଟ କଲି, ଏକ୍ସପୋଜର୍ ବଢ଼ିଲା ଆଉ ମୋତେ ସିନେମା ମେକିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଆସିଗଲା। ଆଜି ସେଥିପାଇଁ ଆପଣ ଏଇଠି ଆଉ ଜଣେ କଲର୍ ଆମ ସହିତ ରହିଛନ୍ତି, କିଏ କହୁଥିଲେ, କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ ଏବଂ କଥା ହୁଅନ୍ତୁ। ହ୍ୟାଲୋ, ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, କିଏ କହୁଥିଲେ, କେଉଁଠୁ କହୁଥିଲେ? ନମସ୍କାର, ମୋ ନାଁ ତାପସ କୁମାର। ଆଜ୍ଞା ତାପସ ବାବୁ କୁହନ୍ତୁ। କେନ୍ଦ୍ରାପଡ଼ାରୁ କହୁଥିଲି। ଆଜ୍ଞା ଆଜ୍ଞା କଥା ହୁଅନ୍ତୁ। ଅଭିଷେକ ଭାଇ ପ୍ରଣାମ। ନମସ୍କାର ନମସ୍କାର ତାପସ କୁହନ୍ତୁ। ଫିଲ୍ମଟା ବହୁତ ଭଲ ଲାଗିଲା ମୋତେ, ମୁଁ ଫ୍ୟାମିଲି ବି ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ଆଜ୍ଞା, ଓଡ଼ିଆ ଫିଲ୍ମ ମାନେ ପସନ୍ଦ କଲେନି ଏ ଟାଇପ୍ର, କି ମାନେ ଫାଷ୍ଟ ଡରିଲେ କି ଅଣାକଥା ଫିଲ୍ମ ଦେଖିକି ଫାଷ୍ଟ ଯେମିତି କହିବା କଥା ବାପା ମା କହିକି ଦେଖି ଚେଷ୍ଟା କରୁ, କିନ୍ତୁ ଯେତେବେଳେ ମୁଁ ଦେଖିଚାଲି ଆଉ ସେମାନଙ୍କୁ ବସେଇକି ବାବାଙ୍କୁ ଦେଖେଇଲି, ଫିଲ୍ମଟା ବହୁତ ବଢ଼ିଆ ସେ ସେମାନେ ଏନ୍ଜୟ କଲେ। ବହୁତ ବହୁତ ଧନ୍ୟବାଦ। ଆଉ ଫିଲ୍ମଟା ବହୁତ ଭଲ ଲାଗିଲା, ତାର ସାଉଣ୍ଡ ଆଉ ବେସିକାଲି ତାର ଡିରେକ୍ସନ୍ରେ ମୋତେ ଲାଗୁଛି ବହୁତ କାମ କରାଯାଉଛି,
ଆଉ ହାର୍ଡଲି ଭାଇ ଆପଣଙ୍କୁ ବହୁତ ବହୁତ ପ୍ରଣାମ ମାନେ ଏକ ଫିଲ୍ମ ପାଇଁ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ଓଡ଼ିଆ ଓଡ଼ିଆ ଓଡ଼ିଆରେ ଏଇଟା ଗୋଟେ ରେଭଲ୍ୟୁସନାରୀ ଫିଲ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ ନିଶ୍ଚୟ ନିଶ୍ଚୟ ଆଉ ଆଗକୁ ବି ଏମିତି ବହୁତ ବହୁତ ଷ୍ଟୁଡେଣ୍ଟ ଆମ ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଶ୍ଚୟ ନିଶ୍ଚୟ ଚେଞ୍ଜ ହଉ ନିଶ୍ଚୟ ଆଉ ଏଇ ଟାଇପ୍ର ମୁଭି ଯଦି ଆସିବ ତାହେଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇପାରିବ ଯୋଉଟା ମୋର ବିଶ୍ୱାସ ନିଶ୍ଚୟ ଆସିବ ମୁଁ ଆପଣଙ୍କୁ କଥା ଦେଉଛି ଲାଇଭ୍ ଶୋରେ ଏଇଭଳିଆ ସିନେମା ଆହୁରି ବହୁତ ଗୁଡ଼ିଏ ଲାଇନ୍ ଅଫ୍ ହେଇକି ଅଛି ଯେଉଁଟାକୁ ଆଗକୁ ଆଗକୁ ଆମେ ଦେବାକୁ ଯାଉଛୁ ଆପଣମାନେ ଖାଲି ସପୋର୍ଟ କରନ୍ତୁ କେଉଁ ଭଳିଆ ସିନେମା ଆମେ ଦେଉଛୁ ଆପଣ ଖାଲି ଅପେକ୍ଷା କରନ୍ତୁ ଆଉ ସପୋର୍ଟ କରନ୍ତୁ ଧନ୍ୟବାଦ ଦେବାକୁ ଚାହିଁବି ଭାଇ ଆପଣଙ୍କୁ ଫିଲ୍ମ ଯିଏ ପ୍ରଡ୍ୟୁସ୍ କରିଛନ୍ତି ତାଙ୍କୁ ମୁଁ ତ ଆଉ ନେକ୍ସଟ ଆପ୍ରେ ଦେଖିଲି ଜଣେ ସାଙ୍ଗଙ୍କ ରେକମେଣ୍ଡରେ କେନ୍ଦ୍ରାପଡ଼ାର ଆଉ ବହୁତ ହି ଭଲ ହେଇଛି ଆଉ ନେକ୍ସଟ ବି ବହୁତ ଭଲ ଭଲ ଫିଲ୍ମ ଆଗକୁ ଆସୁ ଆମେ ଚାହୁଁଛୁ ନିଶ୍ଚୟ ଆସିବ ନିଶ୍ଚୟ ଆସିବ ବହୁତ ଗୁଡ଼ିଏ ସବୁଠୁ ଭାଇ ସବୁଠୁ ବଢିଆ ଲାଗିଲା ଆକ୍ଟିଂଟା ଆମର ସତ୍ୟ ଭାଇ ଅଛନ୍ତି ସତ୍ୟ ସାର୍ ସତ୍ୟ ସାର୍ଙ୍କ ଆକ୍ଟିଂ ପୁରା ଜବରଦସ୍ତ ଥିଲା ଧନ୍ୟବାଦ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ କଲ୍ କରିଥିବାରୁ ଏକଦମ ଖୋଲା କଥା କହିଲେ ଏକଦମ ହୃଦୟରୁ ସେତିକି ଭଲ ପାଇବା ଦେଇଛନ୍ତି ଫୋର୍ ଫିଲ୍ମକୁ କିନ୍ତୁ କେଉଁଠି ନା କେଉଁଠି କହୁଛନ୍ତି ଯେ ଏମିତି ଯଦି ଫିଲ୍ମ ଆସିବ ଓଡ଼ିଆରେ କେଉଁଠି ନା କେଉଁଠି ଚେଞ୍ଜ ହବ କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଯେ ଓଡ଼ିଆ ଫିଲ୍ମ ଆଉ ସେତେଟା ଯେତେ ଥିଲେ ପୁରୁଣାରେ ଯେତେ ଭଲ ପାଉଥିଲେ ଲୋକ ଆଉ ସେତେଟା ବର୍ତ୍ତମାନ ଲୋକଙ୍କ ନିକଟରେ ଆଦୃତ ହୋଇପାରୁନାହିଁ ପ୍ରକୃତରେ କାରଣ କ'ଣ ତ୍ରୁଟି କେଉଁଠି ରହିଯାଉଛି ଲାକୁନା କେଉଁଠି ରହିଯାଉଛି ଗୁଡ଼ାଏ କାରଣ ଅଛି ଗୋଟାଏ କାରଣ ମୁଁ କହିବି ନାହିଁ ଏଟାକୁ ଆମର ଏଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି ମୁଁ ବାରମ୍ବାର ଯିଏ ପଚାରିବି ସେଟା କହେ ଆଗରୁ କ'ଣ ହେଉଥିଲା ଦେଟ୍ ଇଜ୍ ଟାଇମ୍ ଯେତେବେଳେ କି ଅଲଗା ସମୟ ଥିଲା ଯେତେବେଳେ ମିଡ଼ିଆ ନଥିଲା ଆମ ପାଖରେ ଇଣ୍ଟରନେଟ୍ର ସୁବିଧା ନଥିଲା ସିନେମା ପ୍ରକ୍ଷାଳୟରେ ଲୋକମାନେ ଦେଖୁଥିଲେ ଯାଇକି ଟିଭି ଆସିଲା ଦେନ୍ ବହୁତ କିଛି ଫେସିଲିଟିଜ୍ ଆସିଗଲା ସେଇଟା ଗୋଟେ କାରଣ ଇଜିଲି ଏଇଟା ଡାଇମେନ୍ସନ୍ ମାନେ ଏଣ୍ଟରଟେନମେଣ୍ଟ ମିଡ଼ିୟମ୍ର ଡାଇମେନ୍ସନ୍ ବଢ଼ିଗଲା ଗୋଟେ କାରଣ ସେଇଟା ଦ୍ୱିତୀୟ କାରଣ ହେଲା ଆମେ ଯେଉଁ ଜିନିଷଟା ବନାଉଛନ୍ତି ତା ପ୍ରତି ଆମର କେତେ ମାତ୍ରାରେ ଅନେଷ୍ଟି ଅଛି ଆଦର କେତେ ଅଛି ମୋତେ ଲାଗୁଛି କି ଆମ ଘରର କି ମୋ ଜିନିଷ ପ୍ରଥମ ପ୍ରଶ୍ନ ପ୍ରଥମ ନିଜକୁ ପଚାରିବା ମୁଁ ବନାଉଛି ଯେତେବେଳେ ସେଇଟା ମୋ ପାଇଁ ବନାଉଛି ପ୍ରଥମ ଅନେଷ୍ଟଲି କେତେ ଦିନ ଆପଣ କାମ କରୁଛନ୍ତି ପ୍ରୋଜେକ୍ଟ ଉପରେ ଚୋରି କରିଦେଲେ କପି କରିଦେଲେ ଗୋଟେ ଆଣିକି ଛାପିଦେଲେ ସେଇଟାକୁ ଆର୍ଟ କୁହାଯିବନି ଇନଫ୍ଲୁଏନ୍ସ ହେବା ଅଲଗା ଜିନିଷ ଚୋରି କରିବା ଅଲଗା ଜିନିଷ ତେଣୁ ଚେଞ୍ଜେସ୍ ଆସିବ ନିଶ୍ଚିତ ନୂଆ ନୂଆ ପିଲା ଆସୁଛନ୍ତି ଚେଞ୍ଜେସ୍ ଆସୁଛି ଆମକୁ ଆମର କାହାଣୀ କହିବାର ଅଛି ଏଇଠିକାର କାହାଣୀ କଟକର କାହାଣୀ ସମ୍ବଲପୁରର କାହାଣୀ ବରଗଡ଼ର କାହାଣୀ ଟାଉନ୍ର କାହାଣୀ ସମୁଦ୍ରକୂଳ ନଳୁଆଙ୍କ କାହାଣୀ ମାନେ ଆମ ଏଇଠିକାରେ ଏଇଠିକାର କର୍ପୋରେଟ୍ ସେକ୍ଟର କାହାଣୀ ଏଠିକାର ପରିବା ମାର୍କେଟର କାହାଣୀ ୟୁ ହାଭ୍ ଟୁ ଏକ୍ସପ୍ଲୋର କ'ଣ ନାହିଁ ସେ ପର୍ଯ୍ୟନ୍ତ ଭଲ ସିନେମା ବନିପାରିବନି ଏଜୁକେସନ ଇଜ୍ ଭେରି ନେସେସରୀ ଯିବି ଆମେ ଦେଖିବା ମାଲାୟାଲମ ଇଣ୍ଡଷ୍ଟ୍ରିର ମାର୍କେଟ ଆମଠୁ ଛୋଟ ବଟ୍ ସେମାନେ ବହୁତ ଇନକମ୍ କରୁଛନ୍ତି ତାଙ୍କ ଫିଲ୍ମ ଅଲ୍ ଓଭର ଇଣ୍ଡିଆରେ ଦେଖୁଛନ୍ତି ବଟ୍ ଆମ ଫିଲ୍ମ ଦେଖୁନାହାନ୍ତି କାହିଁକିନା ଯେତିକି ଲୋକ ମାନେ ଫିଲ୍ମ ମେକର୍ସ ଅଛନ୍ତି ସେମାନେ ତାଙ୍କର ଏଜୁକେସନାଲ ବ୍ୟାକ୍ଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ନାହିଁ ମାନେ ସେମିତି କିଛି ଯେତେବେଳେ ଏଜୁକେଟେଡ୍ ପିଲା ଏବେ ପଶିବା ଷ୍ଟାର୍ଟ କଲେଣି ରାଇଟର୍ସ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ରେ ଏଜୁକେଟେଡ୍ ଲୋକ ଯେତେବେଳେ ପଶିଯିବେ ତାହେଲେ ଅଟୋମେଟିକ୍ ସିନେମାଟା ଆସିଯିବ ମାନେ ଷ୍ଟାଣ୍ଡାର୍ଡ଼ ଆସିଯିବ ଟେକ୍ନିକାଲି କ୍ରିଏଟିଭଲି କମର୍ସିଆଲି ସବୁ ଜିନିଷରେ ତାର ବାଲାନ୍ସ ଆସିଯିବ ଓକେ ଆଗକୁ କେମିତି ଫିଲ୍ମ ଆସୁ ଏବଂ ଆଗକୁ କେମିତି ଦର୍ଶକ ଭଲ ପାଇବା ଦିଅନ୍ତୁ ଏ ଆଶା ତ ଆମର ରହିବ କିନ୍ତୁ ଏଠି ଆଉ ଜଣେ କଲର୍ ଆମ ସହିତ ରହିଛନ୍ତି କିଏ କହୁଥିଲେ କେଉଁଠୁ କହୁଥିଲେ ପରିଚୟ ଦିଅନ୍ତୁ ଆଜ୍ଞା ଆଉ ଥରେ କହିବେ ଆପଣଙ୍କର ଭଏସ୍ କଟ୍ ହେଉଛି ଫୋନ୍ ଲାଇନ୍ଟି କଟିଯାଇଛି ଓକେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଆପଣଙ୍କୁ ଜଣାଇବେ ଆପଣ ଆମକୁ ଏତିକି ଭଲ ପାଉଛନ୍ତି ଫୋର୍ ଫିଲ୍ମକୁ ମଧ୍ୟ ଭଲ ପାଉଛନ୍ତି ସେତିକି କଲ୍ କରୁଛନ୍ତି ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନା ଆଗକୁ ମଧ୍ୟ ଢେର ସାରା ଜାରି ରହିବ କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ ବ୍ରେକ୍ ପରେ ଦର୍ଶକ ବନ୍ଧୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇଠି ଆଉ ଜଣେ ମଧ୍ୟ କଲର୍ ଆମ ସହିତ ଯୋଡ଼ି ରହିଛନ୍ତି ଆପଣ କିଏ କହୁଥିଲେ କେଉଁଠୁ କହୁଥିଲେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ମ୍ୟାଡମ୍ ଭେରି ଗୁଡ୍ ମର୍ଣ୍ଣିଂ ମୁଁ ଭଦ୍ରକରୁ ତେଲଙ୍ଗା ଗ୍ରାମରୁ କହୁଥିଲି ଭଦ୍ରକ ଆଜ୍ଞା ଆପଣଙ୍କ ନାଁଟା ଜଗନ୍ନାଥ ପ୍ରଧାନ ଆଜ୍ଞା ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ କଥା ହୁଅନ୍ତୁ ଆଜ୍ଞା ଯେ ମୋତେ ବହୁତ ସୁନ୍ଦର ଯେଉଁ ଫୋର୍ ଧନ୍ୟବାଦ ଆଜ୍ଞା ଅଭିଷେକ ସାର୍ଙ୍କୁ ବି ଧନ୍ୟବାଦ ଦେବି
ସତ୍ୟକୁ ମଧ୍ୟ ବହୁତ ଟେକ୍ସଟ ବହୁତ ସୁନ୍ଦର ଟେକ୍ସଟ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ओके आपको बहुत बहुत धन्यवाद जनईबी आप एत सारा भल पाइबा दौंट कोटा कोटि दर्शकों भल पाइबा ही कहूँ जे फोर्म फिल्म कौन से ही दर्शाऊँ जो कथा कहते ये आम आलोचना करूँ प्रकृत ए फिल्म विषय कितना आपण जानक चाहूँ फिल्म आपते आशावादी थे जी सफलता मिले आशावादी थे से सफलता मिले ना अधिक फर्स्ट टाइम गोटे एंथोलोजी ओडिया लैंग्वेज एंथोलोजी ट्राई करवा ସେଥିରେ ମୋର ଆକ୍ଟର୍ସମାନଙ୍କର ଯେତିକି କ୍ରେଡ଼ିଟ୍ ଯାଉନି ବେସିକାଲି କ୍ରେଡ଼ିଟ୍ ଯାଉଛି ପ୍ରଡ୍ୟୁସର୍ସମାନଙ୍କର କି ସେ ପ୍ଲାଟଫର୍ମର ଯିଏ ଏଇଭଳିଆ କଣ୍ଟେଣ୍ଟକୁ ଚୁଜ୍ କରୁଛି ଆଉ ତା ପଛରେ ଇନଭେଷ୍ଟ କରୁଛି ଟୁ ମେକ୍ ଦିସ୍ କାଇଣ୍ଡ ଅଫ୍ କଣ୍ଟେଣ୍ଟ ଆଉ ଏଇଟା ବହୁତ ରିସ୍କ ଫ୍ୟାକ୍ଟର ଆମେ ଜାଣିନୁ ଯେ ଏଇଟାକୁ ହଠାତ୍ କିନା କେମିତି ଲୋକ ଆକ୍ସେପ୍ଟ କରିବେ ନ କରିବେ ଫିର୍ ବି ଗୋଟେ ରିସ୍କ ବଟ୍ ହେଇସାରିଲା ପରେ ଠିକ୍ ଅଛି ମାନେ କାମ ପରିଶ୍ରମ ହେଇଛି କାମ ହେଇଛି ଆମେ ଆମର ଅନେଷ୍ଟି ସହିତ କାମ କରୁଛୁ ବଟ୍ ମୁଁ ଜାଣିନଥିଲି ଯେ ଏତେ ରେସ୍ପନ୍ସ ଭଲ ଆସିବ ବୋଲି ମାନେ ମୁଁ ଜଷ୍ଟ ରିଲିଜ୍ ଯେତେବେଳେ ହେଇଗଲା ଯେଉଁଦିନ ତା ପରଦିନ ସକାଳୁ ଉଠିଲା ବେଳକୁ ମୋ ଫୋନ୍ରେ ମେସେଜ୍ ଫୁଲ୍ ମୋ ପୋଷ୍ଟ ଖାଲି ସମସ୍ତେ ମାନେ ମାନେ ହୃଦୟର ସହିତ ଯେଉଁ ଲେଖିକି ଲମ୍ବା ଲମ୍ବା ପୋଷ୍ଟ ସବୁ କରୁଥାନ୍ତି ନୋନ୍ ଅନ୍ନୋନ୍ ମେସେଜ୍ ଫେସବୁକ୍ ମେସେଜ୍ ମେସେଞ୍ଜର ଇନଷ୍ଟାଗ୍ରାମ୍ ସବୁଥିରେ ମାନେ ମେସେଜ୍ ଫୁଲ୍ ବହୁତ ଗୁଡ଼େ ଆଉ କେବଳ ଓଡ଼ିଶାରୁ ନୁହଁ ମେଜର କଥା ହେଲା କେବଳ ଓଡ଼ିଶାରୁ ନୁହେଁ ମାନେ ମୋତେ ଦାର୍ଜିଲିଂରୁ ଆସିଛି ମୋର ଗୌହାଟୀରୁ ଆସିଛି ମୁମ୍ବାଇରୁ ଆସିଛି କେଉଁ ବହୁତ କୋଣରୁ ଆସିଛି ଫରେନ୍ରୁ ବି ଆସିଛି ବାହାର କଣ୍ଟ୍ରିରୁ ଲୋକ ଦେଖିକି ମେସେଜ୍ କରିଛନ୍ତି ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ସିନେମା ମାନେ ବାହାରର ଯେଉଁ ରିଭ୍ୟୁ ଏକ୍ସପ୍ଲାନେସନ୍ ଚ୍ୟାନେଲ୍ ମାନେ ଆମ ଫୋର୍ ବିଷୟରେ ଏକ୍ସପ୍ଲେନ୍ କରିଛନ୍ତି ଯେଉଁଟାକୁ ହଜାର ହଜାର ଲୋକ ଦେଖୁଛନ୍ତି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମଟାକୁ ସେମାନେ ରିଭ୍ୟୁ କରିଛନ୍ତି ଏକ୍ସପ୍ଲାନେସନ୍ କରିଛନ୍ତି ସୋ ଏମିତି ତ ଭାବି ନଥିଲି ବିଗିନିଂ ଫିର୍ ବି ମାନେ ଆହୁରି ଆଶାଠୁ ଢେର ସଫଳତା ମିଳିଛି ଯେତିକି ଆଶାଠୁ ତାଠୁ ଅଧିକ ସଫଳତା ମିଳିଛି ଓକେ ଏଠି ଆଉ ଜଣେ କଲର ରହିଛନ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଏ କହୁଥିଲେ କେଉଁଠୁ କହୁଥିଲେ ପରିଚୟ ଦିଅନ୍ତୁ ହ୍ୟାଲୋ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି କିଏ କହୁଥିଲେ କେଉଁଠୁ କହୁଥିଲେ ନମସ୍କାର ଆଜ୍ଞା ନମସ୍କାର କଥା ହୁଅନ୍ତୁ ରାଜେଶ ବାରିକ ଆଜ୍ଞା ରାଜେଶ ବାବୁ କଥା ହୁଅନ୍ତୁ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଓକେ ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ ଆପଣଙ୍କୁ ହୃଦୟରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ପୁଣି ଥରେ ଫେରିବୁ ଯେମିତିକି ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ଫିଲ୍ମ ଯେତେବେଳେ ଆମେ ବନାଉଛୁ ଆପଣମାନେ ବନାଉଛନ୍ତି ପୁରା ଟିମ୍ ଗୋଟେ କେତେ କାମ ଦେଉଛି କେତେ ଇମ୍ପୋର୍ଟାଣ୍ଟ ଗୋଟେ ପୁରା ଟିମ୍ ୱାର୍କ କରିବା ନିଶ୍ଚିତ ଟିମ୍ ୱାର୍କ ନହେଲେ କିଛି ଗୋଟେ ବେଷ୍ଟ ଆଉଟପୁଟ୍ ଫୋର୍ରେ ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମର ଯେଉଁ ଟିମ୍ ନେଇକି ଆମେ ଷ୍ଟାର୍ଟ କରିଥିଲୁ ଫିଲ୍ମ ମାନେ ବର୍ତ୍ତମାନ ଆମେ ଆଉ ଟିମ୍ ହେଇକି ନାହୁଁ ୱି ଆର୍ ଲାଇକ୍ ନାଓ ଫ୍ୟାମିଲି ମାନେ କେହି କାହାକୁ ଷ୍ଟାର୍ଟିଂରୁ ଯେତେବେଳେ ଷ୍ଟାର୍ଟ କରୁଥିଲୁ ଆମ ଯେଉଁ କ୍ରିୟୁ ମାନେ ଥିଲେ ଚିହ୍ନି ନଥିଲୁ ପରସ୍ପରକୁ ଟିକେ ବଟ୍ କଣ୍ଟିନ୍ୟୁସ୍ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ କରିକରି ଚାରିଟା ଫିଲ୍ମ ଯେତେବେଳେ ପ୍ୟାକେଜିଂ ହେଲା ତାପରେ ଏଣ୍ଡ ଅଫ୍ ଦ ଡେ ଗୋଟେ ସମସ୍ତଙ୍କ ଭିତରେ ଏତେ ଆଟାଚମେଣ୍ଟ ଆମ ଭିତରେ ଏତେ ଭଲ ବଣ୍ଡିଂ ହେଇଯାଇଛି ଆମର ବି ଗୋଟେ ଗ୍ରୁପ୍ ଅଛି ଫୋର୍ ଆମେ ସବୁ ତା ଦେହରେ ପାର୍ଟି ଫାର୍ଟି ହୁଏ ଆମର ଗେଟ୍ ଟୁଗେଦର୍ସ ହୁଏ ସକ୍ସେସ୍ ପାର୍ଟି ଏବେ ରିସେଣ୍ଟଲି ହେଇଥିଲା ଆଉ ସମସ୍ତେ ହାର୍ଡ଼ୱାର୍କିଂ ଆଉ ଡେଡିକେଟେଡ୍ ବହୁତ ହାର୍ଡ଼ୱାର୍କିଂ ସମସ୍ତେ କେଉଁ ଆକ୍ଟର ନାହାନ୍ତି ଯିଏକି ଏ ପ୍ରୋସେସ୍ରେ ନିଜକୁ ଢାଳି ନାହାନ୍ତି କେଉଁ ସମସ୍ତେ ସ୍ଲିପ୍ଲେସ୍ ନାଇଟ୍ ସମସ୍ତଙ୍କ ସହିତ ଯାଇଛି ସମସ୍ତେ ପରିଶ୍ରମ କରିଛନ୍ତି ବହୁତ ଇଏ କରିଛନ୍ତି ଆଉ ଖୁସିର କଥା ହେଲା ଫୋର୍କୁ କେବଳ ଡିରେକ୍ସନ୍ କି ରାଇଟିଂ କି କୌଣସି ପର୍ଫମାନ୍ସ ପାଇଁ ଆଟେନ୍ସନ୍ ମିଳୁନି ଫୋର୍କୁ ପ୍ରତି ଡିପାର୍ଟମେଣ୍ଟରେ ଆଟେନ୍ସନ୍ ମିଳୁ ଯେତେବେଳେ କେହି ବି ପୋଷ୍ଟ ଗୋଟେ ଲେଖୁଛନ୍ତି ସେ ସବୁ ଡିପାର୍ଟମେଣ୍ଟକୁ ଇଣ୍ଡିଭିଜୁଆଲି ବେସିକାଲି BGM ସାଉଣ୍ଡ ଡିଜାଇନ୍ ସବୁ ଡିପାର୍ଟମେଣ୍ଟକୁ ପ୍ରେସ୍ କରୁଛନ୍ତି କାହାକୁ କେଉଁ ଫିଲ୍ମର ସ୍ପେସିଫିକ୍ ଆକ୍ଟିଂ କାହାକୁ କେଉଁ ଫିଲ୍ମର ପ୍ରଡକ୍ସନ୍ ଡିଜାଇନ୍ ମେଜର ପାର୍ଟ ଡିଜାଇନର କ୍ୱେଶ୍ଚନ୍ ବି କରୁଛନ୍ତି ହଁ ତ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଆଟେନ୍ସନ୍ ପ୍ରଡକ୍ସନ୍ ଡିଜାଇନ୍ ଡିପାର୍ଟମେଣ୍ଟ ସାଉଣ୍ଡ ଡିଜାଇନ୍ ଡିପାର୍ଟମେଣ୍ଟ ହେଉଥିଲା ବୋଲି ବି ଏଠି କେହି ଜାଣିନଥିଲେ କିଛି ଗୋଟେ ଅଛି ବଟ୍ ସେଠି ଆଟେନ୍ସନ୍ ଲୋକଙ୍କୁ ଯାଉଛି ତ ସେତିକି ଡିଟେଲିଂରେ କାମ ହେଇଛି ତ
ସବୁ କ୍ରିୟୁ ମାନେ ବେଷ୍ଟ ଦେଇଛନ୍ତି ତାଙ୍କର ଅନେଷ୍ଟି ପୁରା ଫିଲ୍ ହବ ସେଇଟା ଦେଖାଯିବ ଓକେ ଯେମିତିକି ଆପଣ କହୁଥିଲେ ବଲିଉଡ଼ରେ କାମ କରିଛନ୍ତି ଅନେକ ଗୁଡ଼ିଏ ଲାଙ୍ଗୁଏଜ୍ରେ ଆପଣ କାମ କରିଛନ୍ତି ବର୍ତ୍ତମାନ ଓଡ଼ିଆରେ ମଧ୍ୟ ଆପଣ ଫିଲ୍ମ କଲେ ଆଗାମୀ ଆପଣଙ୍କର କ'ଣ ଡ୍ରିମ୍ ରହିବ ଆଗାମୀ ପ୍ରୋଜେକ୍ଟ ବି ଆପଣଙ୍କର କ'ଣ ରହିବ ଭଲ କାମ କରିବା ସେମିତି ତ ଯାହା ଚାଲିଛି ମୋର କରୁଛି ମାନେ ବମ୍ବେରେ ତ କରୁଛି ଯାହା ବି ଚାଲିଛି ଆଉ ଚାହୁଁଛି ବି ଆନ୍ତର୍ଜାତିକ ସ୍ତରରେ କାମ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ଗୁଡ଼ାକ ୟୁରୋପିଆନ୍ ଆମେରିକାନ୍ ଫିଲ୍ମରେ ତା ସହିତ ମୁଁ ଚାହୁଁଛି ଓଡ଼ିଶାରେ କିଛି ଭଲ କାମ କରିବା ଗୋଟେ ପର୍ଫମାନ୍ସର ଛୋଟବେଳେ ଯାହା ଦେଖିଥିଲି ମୁଁ କହିଲି ଆଗରୁ ଆପଣଙ୍କୁ ବାବିଙ୍କ ଅଭିନୟଠୁ ଆରମ୍ଭ କରି ଅକ୍ଷୟ ମହାନ୍ତି କଶ୍ୟପ ଇଭେନ୍ ମାଷ୍ଟର ମାଣିଆଙ୍କଠୁ ସେ ଅଭିନୟ ଛୋଟବେଳେ ଦେଖିଥିଲି କିଛି ମୁଁ ଚାହୁଁଛି ସେ ଗୋଟେ ଏଟଲିଷ୍ଟ ଆମେ ଲୋକମାନଙ୍କୁ ଗୋଟେ ସେଇ ଷ୍ଟାଣ୍ଡାର୍ଡ଼ର ପର୍ଫମାନ୍ସ ଦେବା ପର୍ଫମାନ୍ସ ମୁଁ ପର୍ଫମାନ୍ସ ହିଁ କରିପାରିବି ଆଉ କିଛି କରିପାରିବି ମୁଁ ସେଇଆ ହିଁ ମୁଁ ଆକ୍ଟର୍ ବସିଗଲି ତ ବାକି ମେକର୍ସ ଆଣ୍ଡ ପ୍ରଡ୍ୟୁସର୍ମାନଙ୍କର ଦାୟିତ୍ୱ ସେଇଟା ଆଗକୁ ବଢ଼ିବା ତ ଚେଷ୍ଟା କରିବା ଯେ କିଛି ପିଲା ଦେଖିକି ଇନଫ୍ଲୁଏନ୍ସ ହୁଅନ୍ତୁ ମାନେ ବଟ୍ ମାନେ ପ୍ରପର୍ ଗୋଟେ ଆକ୍ଟର୍ର ଗୋଟେ କ୍ୟାରେକ୍ଟର୍ ପାଇଁ ପ୍ରିପେରେସନ୍ କ'ଣ ହେବା କଥା କେଉଁ ଡିସିପ୍ଲିନ୍ରେ ଗୋଟେ ଆକ୍ଟର୍ ମେଣ୍ଟେନ୍ କରିବା କଥା ଏଟଲିଷ୍ଟ ଜାଣନ୍ତୁ ଆଉ ଯଦି ଆମେ 10-15 ଭଲ ଆକ୍ଟର୍ ବାହାର କରିଦେଲେ କି 10 ଭଲ ଡିରେକ୍ଟର୍ ବାହାରିଲେ ଓଡ଼ିଶାରୁ ମୁଁ ବହୁତ ଖୁସି ସେଇ ପ୍ରୋସେସ୍ରେ ମୁଁ ଅଛି ଏଇଟା ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଯେ ଆମେ ବଢ଼େଇବା ଜିନିଷଟାକୁ ସମସ୍ତଙ୍କର ଦାୟିତ୍ୱ ଏଇଟା ମୁଁ କେବଳ କହୁନି ଯେ ମେକର୍ମାନଙ୍କର ଆମ ମେକର୍ ସାଇଟ୍ରୁ ଯେତିକି ରହିଲେ ସମସ୍ତଙ୍କର ତା ସହିତ ଆପଣମାନଙ୍କର ମାନେ ନିହାତି ଜର୍ଣ୍ଣାଲିଷ୍ଟ ଡିପାର୍ଟମେଣ୍ଟ ଗୋଟେ ଏମିତି ମିଡ଼ିଆ ତ ସେମାନେ ସେଇଟାକୁ ଯଦି ଫୋକସ୍ କରନ୍ତି କ'ଣ ନାହିଁ ଏଠି ଆପଣ କହୁନ୍ତି ଆପଣ ସାହିତ୍ୟ ଓଡ଼ିଆ ସାହିତ୍ୟ ଗୋଟେ ରିଚ୍ ଲିଟରେଚର୍ ପୃଥିବୀରେ ଯେଉଁଠି ଭଲ ସିନେମା ହେଇଛି ଯେଉଁଠି ସାହିତ୍ୟ ଭଲ ଅଛି ଏଠି ଭଲ ସିନେମା ହେଇଛି ଆପଣ ଦେଖନ୍ତୁ ଇଣ୍ଡିଆରେ ଦେଖନ୍ତୁ ବେଙ୍ଗଲୀ ସାହିତ୍ୟ ଭଲ ସିନେମା ଆମର ମଲାୟାଲମ୍ ସାହିତ୍ୟ ବଢ଼ିଆ ସିନେମା ଇଭେନ୍ ଫରେନ୍ରେ ଫ୍ରାନ୍ସରେ ମାନେ କ'ଣ ଇଟାଲିଆନ୍ ଲିଟରେଚର୍ ଫ୍ରାନ୍ସ ଲିଟରେଚର୍ ଏଠି ଭଲ ସିନେମା ସେଠି ହେଇଛି ଓଡ଼ିଶାରେ କ'ଣ ନାହିଁ ଲେଖିଦେଇ ପଳେଇଛନ୍ତି ମାନେ ମାନେ ଡ୍ୟୁ ଟୁ ସେଇଥିପାଇଁ ତ ଆମକୁ ମିଳିଲା ବେଷ୍ଟ କ୍ଲାସିକ୍ ଲାଙ୍ଗୁଏଜ୍ ଗୋଟେ ଲାଙ୍ଗୁଏଜ୍ ଆମେ କ'ଣ ପାଇଁ ପଢ଼ୁନାହାନ୍ତି ଆମେ ଭାଷା ଜ୍ଞାନ ନାହିଁ ଆମର ଆମେ ଡାଇଲଗ୍ ଯାହା ପାର୍ତ୍ତା ଲେଖୁଛନ୍ତି ଡାଇଲଗ୍ରେ ଆମେ ସେଥିରେ ହିନ୍ଦୀ ହିନ୍ଦୀ ଇଂଲିଶ ୱାର୍ଡ଼ ମିସ୍ କରୁଛନ୍ତି କେହି କଥା ହୁଏ ଲୋକାଲ ଆପଣ ଶୁଣିବେ ଡାଇଲଗ୍ ସବୁ ଫିଲ୍ମ ଦେଖେ କେହି କଥା ହୁଏ କଟକରେ କି ସମ୍ବଲପୁରରେ କି ବରଗଡ଼ରେ କି ବାରିପଦାରେ ଏଇଭଳିଆ କଥା ହୁଏ ଭଦ୍ରକରେ କେହି କଥା ହୁଅନ୍ତି ନର୍ମାଲ୍ କଥା ତ ଆମକୁ ଏମିତିକି ଆମର ଯେତେବେଳେ 4 ଟ୍ରେଲର ଗଲା ସେ ଯେଉଁ ଡାଇଲଗ୍ଟା ତମର ଥିଲା ସେଇଟା ବହୁତ ଇମ୍ପାକ୍ଟଫୁଲ୍ ହେଇଥିଲା ମାନେ ବହୁତ ଲୋକଙ୍କୁ ସେ କେବଳ ଜଙ୍ଗଲ ଜନ୍ତୁଙ୍କୁ ଭୟ ନାହିଁ ତ ସେଇଟା ପ୍ରଥମ ଆଉ ହିଂସ୍ର ଜନ୍ତୁ ଶିକାର ଦେଖିଲେ ହାତ ଛଡ଼ା କରିବିନି ରକ୍ତାକ୍ତ କରିଦେବି ସେ ଯେଉଁ ଲାଇନ୍ର ଯେଉଁ ଇମ୍ପାକ୍ଟ ସବୁ ଥାଏ ସେସବୁ ଇମ୍ପାକ୍ଟଟା କ୍ରିଏଟ୍ କରିବା ପାଇଁ ସେ ଲୋକଙ୍କ ସାଇକୋଲୋଜି ଭିତରକୁ ଯାଇକି ଲେଖିବାକୁ ପଡ଼ିବ ସେଇ ଆମର ପ୍ରତି ସବୁ ଫିଲ୍ମରେ ଏଇ ଡାଇଲଗ୍ ଉପରେ ବହୁତ କାମ ହେଇଛି ଆଉ ସ୍ପେଶାଲି ଯେଉଁ 3rd ପ୍ରୋଜେକ୍ଟ ଆମର ଥିଲା ଶାଡୋ ସେଥିରେ ଯେଉଁ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ଡାଇଲଗ୍ସ ବଗେରା ଲେଖା ହେଇଛି ଯେ ମୋର ଆସୋସିଏଟ୍ ରାଇଟର୍ ଥିଲେ ଶୁଭଶ୍ରୀ ପଟ୍ଟନାୟକ ସିଏ ସାଇକୋଲୋଜି ଷ୍ଟୁଡେଣ୍ଟ ତ ସିଏ ସାଇକୋଲୋଜିକୁ ଭଲସେ ବୁଝିକି ଯେଉଁ ଯେଉଁ ଟର୍ମ ସବୁ ୟୁଜ୍ କରିଛନ୍ତି DID ପାରାନୋୟା ମଲ୍ଟିପୁଲ୍ ପର୍ସନାଲିଟି ଡିସଅର୍ଡର୍ର ପ୍ରପର୍ ସିମ୍ପଟମ୍ସ ସେସବୁ ଜିନିଷ ଯେତିକି ପ୍ରପର୍ଲି ମେନ୍ସନ୍ କରିଛନ୍ତି ଏଥିରେ ଗୋଟେ ଇଣ୍ଟେଲେକ୍ଚୁଆଲ୍ ମାସେସ୍ମାନଙ୍କୁ ବେସିକାଲି ସେଇ ପ୍ରୋଜେକ୍ଟଟା ବହୁତ ଭଲ ଲାଗୁଛି ବେସିକାଲି ମୋ କହିବା କଥା ଯଦି ଆମେ ଏଜୁକେଟେଡ୍ ପିଲାମାନେ ନ ଆସିବା ଆଗକୁ ଆଗକୁ ଯାଆନ୍ତୁ କିନ୍ତୁ ଆପଣ ଫିଲ୍ମଟା ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି ବହୁତ ଦୁଃଖ କ'ଣ ଦେଖିପାରୁନି କହିଲୁ ଫିଲ୍ମଟା ହଁ ହଁ ଫିଲ୍ମଟା ଆୱନେଷ୍ଟକୁ ଯାଇ ଗୁଗଲ୍ ପ୍ଲେ ଷ୍ଟୋର୍ରେ ଆୱନେଷ୍ଟକୁ ଯାଇ ଡାଉନଲୋଡ଼୍ କରିକି ସବସ୍କ୍ରାଇବ୍ କରିକି ଦେଖିପାରିବୁ ଆରାମସେ ଆଚ୍ଛା ଠିକ୍ ଅଛି ଧନ୍ୟବାଦ ଆପଣ ବେଷ୍ଟ ଅଫ୍ ଲକ୍ ଥ୍ୟାଙ୍କ୍ ୟୁ ଓକେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣ ଏତେ ସାର ଭଲ ପାଇବା ଦେଉଛନ୍ତି ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେହେତୁ ସମୟ ସରି ଆସୁଛି ଯିବାକୁ ପଡ଼ିବ କିନ୍ତୁ ଯିବା ପୂର୍ବରୁ ଆଗାମୀ ପ୍ରୋଜେକ୍ଟ କ'ଣ ଅଛି ଯେହେତୁ ଏତେ ଭଲ ସିନେମା ସାମ୍ନାକୁ ଆସିଛି ଦର୍ଶକ କାଫି ଭଲ ପାଇବା ଦେଇଛନ୍ତି ଆଗାମୀ ପ୍ରୋଜେକ୍ଟ କ'ଣ ସବୁଠୁ ବେଷ୍ଟ ସରପ୍ରାଇଜ୍ ହେଲା 4ର ଭଲ୍ୟୁମ୍ 2 ଆସୁଛି ଆଉ କହିବାକୁ ଚାହିଁବି ଯେ 4ର ଭଲ୍ୟୁମ୍ 1 ଯେଉଁଟା ଥିଲା ସେଇଟା ଜଷ୍ଟ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ଥିଲା ଯେଉଁଟାକୁ ଏତେ ଭଲ ପାଇବା ମିଳିସାରିଛି ଅଲରେଡ଼ି ବଟ୍ ଭଲ୍ୟୁମ୍ 2ଟା ଗୋଟେ ଏକ୍ସଟେଣ୍ଡେଡ୍ ଲେବୁଲ୍କୁ ଯିବାକୁ ଯାଉଛି ଯେଉଁଟାକୁ ଗୋଟେ ସାଇକୋଲୋଜିକୁ ଅଲଗା କାହାଣୀକୁ ସବୁ ଗୋଟେ ଅଲଗା ଦୁନିଆକୁ ଡ୍ରାଇଭ୍ କରିକି ନେବ
ସୋ ଆଉ ବହୁତ ଯେଉଁ ପଏଣ୍ଟରେ 4-1 ଛଡ଼ା ହେଇଛି ସମସ୍ତଙ୍କର କ୍ୟୁରିଓସିଟି ଲେବଲ୍ ବହୁତ ହାଇ ହେଇଯାଇଛି କେବେ 4-2 ଆସିବ ଇଭିନ୍ ସେ କ୍ୟାରେକ୍ଟରକୁ ମାରି କାହିଁ ଦେଲ ଏମିତି କ୍ୱେଶ୍ଚନ୍ ବି ଲୁନାବାଲାକୁ ମାରିଦେଲ କ'ଣ ପାଇଁ ମାରିଦେଲ କେତେ ଏତେ କଥା ଯେତେବେଳେ ଆସିଲେ ଯେହେତୁ ସମୟ ସରି ଆସୁଛି ସ୍ୱଳ୍ପ ସମୟ ରହିଛି ଟିକେ ଆପଣଙ୍କର ଗୋଟେ ଆକ୍ଟିଂର ଝଲକ ଟିକେ ଆମେ ଦେଖିଦେବା ନିଶ୍ଚୟ ନିଶ୍ଚୟ ତମକୁ ଜଙ୍ଗଲୀ ଜନ୍ତୁଙ୍କ ଭୟ ନାହିଁ ତ ଓକେ ଶେଷରେ ଯିବା ପୂର୍ବରୁ କ'ଣ କହିବେ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଫୋର୍ ଫିଲ୍ମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକ ହିଁ ଭଗବାନ ଆଉ ମୁଁ ଚାହିଁବି ଯେ ଆମର ଡ୍ୟୁ ଟୁ ମାନେ ଜାତିର ଏଇ ଓଡ଼ିଆ ଜାତିର ମାନେ ଇଏ ପାଇଁ ଆପଣମାନେ ଭଲ ପାଇବା ଦିଅନ୍ତୁ ସିନେମା ଓଡ଼ିଆ ସିନେମା ବି ଦେଖନ୍ତୁ ବାହାରେ ସବୁ ଦେଖନ୍ତୁ ଓଡ଼ିଆ ସିନେମା ଦେଖନ୍ତୁ ଆଉ ଯିଏ ଭଲ କରୁଛି ପ୍ଲିଜ୍ ପ୍ରେସ୍ କରନ୍ତୁ ଯିଏ ସେମିତି ଭଲ କରୁନି ପ୍ଲେସ୍ କରନ୍ତୁ ନାହିଁ ମୁଁ ଓକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆଜ୍ଞା ଟାଇମ୍ ପାଇଁ ଗୋଟେ ଏମିତି ଆର୍ଟିକିଲ୍ ବି ଲେଖା ହେବା ଷ୍ଟାର୍ଟ କଲା କରାହେଲା ବର୍ତ୍ତମାନ ଲେଖାଯାଉଛି ଯେ ପରିବର୍ତ୍ତନର ଧାରା ଆରମ୍ଭ ହୋଇଗଲାଣି ଆଉ ଲୋକମାନେ ବି ଲେଖୁଛନ୍ତି ଗୋଟେ ଟ୍ରେଣ୍ଡ ସେଟ୍ କଲା ଭଳିଆ ସିନେମା ଆଗକୁ ଏଇଭଳିଆ ସିନେମା ଆସୁ ତ ଲୋକମାନଙ୍କ ଏକ୍ସପେକ୍ଟେସନ୍ଟା ଯେଉଁଟା ଯେଉଁ ଲେଭେଲ୍ରେ ଅଛି ଆମକୁ ନେଇକି ଏଇଭଳିଆ ସିନେମାକୁ ନେଇକି ତ ଆମର ବି ଗୋଟେ ଯେଉଁ ସ୍ପାଇଡର୍ମ୍ୟାନ୍ ଗୋଟେ ଡାଇଲଗ୍ ଥିଲା ନା ବଡ଼ି ତାକତ କେ ସାଥ ଆତି ହେ ବଡ଼ି ଜିମେଦାରୀ ତ ଗୋଟେ ରେସ୍ପନ୍ସିବିଲିଟି ଆମର ବି ଆସିଗଲାଣି ଯେ ଆମକୁ ଭଲ ଭଲ କଣ୍ଟେଣ୍ଟ ପୂର୍ବ ପ୍ରୋଜେକ୍ଟ ଆଉ କେମିତି ଏକ୍ସଟେଣ୍ଡେଡ୍ ଲେବୁଲ୍କୁ ଆମେ ଯାଇପାରିବା ସବୁ ଡିପାର୍ଟମେଣ୍ଟ ଟେକ୍ନୋଲୋଜିରେ ଆମ ମାର୍କେଟକୁ କେମିତି ସୁଧାରି ପାରିବା ଚେଞ୍ଜ କରିପାରିବା ତ ଆମର ରେସ୍ପନ୍ସିବିଲିଟି ଏଇଟା ତାଙ୍କ ଏକ୍ସପେକ୍ଟେସନକୁ ଆମେ ଯେମିତି ଖରା ଉତରିବାକୁ ପଡ଼ିବ ଆଗକୁ ଏମିତି ଆହୁରି ଭଲ ଭଲ ସିନେମା ଆପଣ ଆଣନ୍ତୁ ଏବଂ ଅଭିନୟରେ ଏମିତି ଦର୍ଶକଙ୍କୁ ମତୁଆଲା କରନ୍ତୁ ଏତିକି ହିଁ ମୁଁ କହିବି ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣ ଦୁଇ ଜଣଙ୍କୁ ଆପଣ ଦୁଇ ଜଣ ଆଜି ଆସିଲେ ଆମ ସେଟ୍ରେ ସାମିଲ ହେଲେ ଆଲୋଚନା ସାମିଲ ହେଲେ ସେଥିପାଇଁ ଆମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ ଦର୍ଶକ ବନ୍ଧୁ ଆଜି ତ ସମୟ ସରି ଆସିଲାଣି ତ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ ରହୁଛି ନମସ୍କାର